ଆଜିର ରୋଷେଇ ବିନା ପିଆଜ ରସୁଣରେ ଆମ୍ବୁଲ ରାଇ। ଯେକୌଣସି ଓଷା ବ୍ରତରେ ବା ହେଉ ବା ସବୁଦିନେ ହେଉ, ଯଦି ଥାଳି ପାଖରେ ଆମ୍ବୁଲ ରାଇ ଗିନାଟିଏ ବଢ଼ାଯାଏ ନା, କେତେବେଳେ ସେ ଥାଳିର ଭାତ ସରିଯାଏ ଜଣା ମଧ୍ୟ ପଡ଼ିନଥାଏ। ଆମ୍ବୁଲ ରାଇ ହେଉଛି ଆମ ଓଡ଼ିଶାର ପାରମ୍ପରିକ ରୋଷେଇ। ଆଉ ସମସ୍ତଙ୍କର ବନେଇବାର ଶୈଳୀ ମଧ୍ୟ ଅଲଗା, ଆଉ ତା'ର ଟେଷ୍ଟ ମଧ୍ୟ ଅଲଗା। ଆଉ ମୁଁ କେମିତି ଆମ୍ବୁଲ ରାଇ ବନାଉଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସନ୍ତୀ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ବିନା ପିଆଜ ରସୁଣ ଆମ୍ବୁଲ ରାଇକି ମୁଁ ଆମ୍ବୁଲ ନେଇଛି 7ଟାରୁ 8ଟା ଆମ୍ବୁଲ ନେଇଛି। ଆପଣମାନେ ଚାହିଁଲେ କମ୍ ନେଇପାରିବେ, ନାହିଁ ତ ଅଧିକା ମାତ୍ରାରେ ମଧ୍ୟ ନେଇପାରିବେ। ଆମ୍ବୁଲଟାକୁ ଯଦି କିଛି ସମୟ ଆମେ ପାଣିରେ ଭିଜେଇକି ରଖିବା, ତାହେଲେ ଆମ୍ବୁଲଟା ଯେତେବେଳେ ପୁରା ନରମ ଆସିବ, ଆମ୍ବୁଲ ରାଇ ଟେଷ୍ଟଟା ବଢ଼ିଆ ଲାଗିବ। ସେଥିପାଇଁ ମୁଁ ତାକୁ ଗରମ ପାଣି ନେଇକିରି ଆମ୍ବୁଲଟାକୁ ଡୁବେଇକି ରଖିଛି। ହେଲେ ଆମ୍ବୁଲ ଯେତେବେଳେ ସିଝିଯିବ ନା, ତା ଆମ୍ବୁଲ ରାଇ ବନେଇବାର ଟେଷ୍ଟ ବହୁତ ଅଲଗା ଆସିବ। ସେଥିପାଇଁ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲକୁ ଏମିତି ଗରମ ପାଣିରେ ଡୁବେଇକି ରଖନ୍ତୁ। ଆଉ 1 ଚାମଚ ଯଦି ହଳଦୀ ତାହିଁରେ ଦେଇଦେବେ, ତାହେଲେ ତା'ର କଲର୍ଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ତାକୁ 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେଲି। ତା ଭିତରେ ମସଲା ପ୍ରସ୍ତୁତି କରିବା। ଆମ୍ବୁଲ ରାଇ ପାଇଁ ମସଲା ମୁଁ ନେଇଛି କଳା ସୋରିଷ 2 ଚାମଚ, ଧଳା ସୋରିଷ 2 ଚାମଚ, ଜିରା ନେଇଛି 1 ଚାମଚ। ଆଉ ରାଗ ଅନୁସାରେ ଆପଣମାନେ ଯେତିକି ରାଗ ଖାଇବେ ତାକୁ ଧରିକି ଆପଣ ଶୁଖିଲା ଲଙ୍କା ଦେଇପାରିବେ। ଆଉ ମୁଁ ଦେଇଛି 4ଟି ଶୁଖିଲା ଲଙ୍କା ଦେଇଛି। ମସଲାଟାକୁ ଟିକେ ଚିକଣ ଭାବରେ ବାଟିବେ। ଦେଖନ୍ତୁ କଥାରେ କଥାରେ ଆମର ମସଲା ମଧ୍ୟ ରେଡ଼ି ହେଇଗଲା। ଚାଲନ୍ତୁ ଗ୍ୟାସ୍ ଲଗାଇବା। ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ମୁଁ 1 ଚାମଚ ତେଲ ପ୍ରଥମରୁ ଦେଇଥିଲି। ତେଲ ଗରମ ହେଲା ପରେ ବାଟିଥିବା ମସଲାକୁ ତାହିଁରେ ଦେଇଦେବା। ଆଉ କପ୍ରେ ଟିକେ ମସଲା ଯେଉଁ ଲାଗିଥିବ ତାକୁ ଧୋଇ ଦେଇକରି ଆଉ ଟିକେ ଅଳ୍ପ ପାଣି ଦେଇଦେବା। ମସଲାକୁ ବେଶୀ ସମୟ ଯାଇ କଷିବେନି, କାହିଁକିନା ଆମ୍ବୁଲ ରାଇର ମସଲାଟା ହେଉଛି ତା'ର ସୋରିଷ ବାସନା ମସଲାଟା ଯଦି ରହିବ ନା, ତାହେଲେ ଆମ୍ବୁଲ ରାଇ ବହୁତ ବଢ଼ିଆ ଟେଷ୍ଟି ଲାଗେ। ସେଥିପାଇଁ 1ରୁ 2 ମିନିଟ୍ ମଧ୍ୟରେ କଷିବେ, ଆଉ ଅଧିକା ସମୟ କଷିବେ ନାହିଁ। ସେଥିପାଇଁ ଦେଖନ୍ତୁ ମୁଁ 1ରୁ 2 ମିନିଟ୍ ମୋର କଷା ଚାଲିଛି। କେତେ ସୁନ୍ଦର ଲାଗୁଛି ନା। ତ ସେଥିପାଇଁ ତାପରେ ଘୋଡ଼େଇକି ରଖିଥିବା ଆମ୍ବୁଲକୁ ମୁଁ ପାଣି ସହ ହିଁ ଦେଇଦେଲି। ଆପଣଙ୍କର ଆମ୍ବୁଲ ଯଦି ଖଟା ଥିବ, ତାହେଲେ ପାଣିଟାକୁ ଆପଣ ବାହାର କରିଦେବେ, ଶୁଖିଲା ଆମ୍ବୁଲ ରାଇରେ ଦେଇଦେବେ। ମୁଁ କ'ଣ କଲି, ପାଣି ସହ ହିଁ ଦେଇଦେଲି, କାହିଁକିନା ମୋ ଆମ୍ବୁଲଟା ସେତେ ଖଟା ନଥିଲା। ଆଉ ଆହିଁରେ ମୁଁ ଆଗରୁ ତ ଦେଖୁଛ ଆମ୍ବୁଲରେ ହଳଦୀ ଦେଇଥିଲି। ଆଉ ଆମ୍ବୁଲ ତ ଜାଣିଛନ୍ତି ଟିକେ ଲୁଣି ଅଂଶ ରହୁଛି। ସେଥିପାଇଁ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଆହିଁରେ ମସଲାରେ ଦେଇନି। ଆଉ ଆପଣମାନେ ଚାହିଁଲେ ଦେଇପାରିବେ। ଯଦି ଆପଣଙ୍କର ଆମ୍ବୁଲ ରାଇ କଲର୍ ଆସିପାରିବ, ତାହେଲେ ଆପଣ ଆମ୍ବୁଲ ରାଇକୁ ଦେଇଦେବେ। ତାପରେ ତାକୁ 5ରୁ 6 ମିନିଟ୍ ଘୋଡ଼େଇକି ଫୁଟିବାକୁ ଦେବେ। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ବେଲ୍ ଘଣ୍ଟି ପାଖରେ ଅଛି, ତାକୁ ମଧ୍ୟ ଦବାଇ ଦେବେ। ତାପରେ ଆମେ ଚିନି ତାହିଁରେ ଦେଇଦେବା। ମୁଁ ତ ମୋ ଆମ୍ବୁଲ ରାଇରେ ଚିନି ଦେଇଦେଇଛି। ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ତାହିଁରେ ଦେଇପାରିବେ। ତାପରେ ଚିନିଟା ମୁଁ ପକାଇ ସାରିଲା ପରେ ଆମ୍ବୁଲ ରାଇ ସହ ମିଶିବା ପାଇଁ ତାକୁ ଟିକେ ଏପଟ ସେପଟ କରିକିରି ମୁଁ ମିଶାଇଦେଲି। ମିଶାଇ ଦେଲା ପରେ ତାକୁ ପୁଣି ଥରେ 2 ମିନିଟ୍ ଫୁଟିବା ପାଇଁ ତାକୁ ଛାଡ଼ିଦେଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ରେସିପିଟି ବି ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ଆପଣମାନେ ବି ଘରେ ଏମିତି ବନେଇକିରି ଖାଆନ୍ତୁ। ଆଉ
ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି ହେଇଛି ଆମ୍ବୁଲ ରାଇ। ଆପଣମାନଙ୍କର ଗୋଟେ କମେଣ୍ଟ ମୋତେ ଆଗକୁ ନୂଆ ନୂଆ ରେସିପି ବନାଇବାରେ ସାହାଯ୍ୟ କରିବ। ଦେଖନ୍ତୁ ତା'ର କଲର୍ ବି 2 ମିନିଟ୍ ଭିତରେ କେତେ ସୁନ୍ଦର ଆସିଯାଇଛି। ତାର ମୁଁ କ'ଣ କଲି, ଗ୍ୟାସ୍ଟାକୁ ଅଫ୍ କରିଦେଲି। ଗ୍ୟାସ୍କୁ ଅଫ୍ କଲା ପରେ ମୁଁ ନଡ଼ିଆ 1 ଫାଳ କୋରିକି ରଖିଥିଲି, ମୁଁ ତାହିଁରେ ଦେଇଦେଲି। କାହିଁକିନା ଆମ୍ବୁଲ ରାଇଟା ଯେତେବେଳେ ଫୁଟୁଥିବ ତାହିଁରେ ନଡ଼ିଆ ଜମା ବି ଦେବେନି। କାହିଁକିନା ନଡ଼ିଆରେ ଗୋଟେ ତେଲ ଅଂଶ ଥାଉଛି, ସେ ତେଲ ଅଂଶ ଯଦି ଫୁଟିକି ଯଦି ବାହାରି ପଡ଼ିବ ତାହେଲେ ଆମ୍ବୁଲ ରାଇଟା ଜମା ବି ଭଲ ଲାଗିବନି। ସେଥିପାଇଁ ବୋଲି ଯେତେବେଳେ ଆପଣଙ୍କର ଆମ୍ବୁଲ ରାଇ ପୁରା ହେଇଯିବ ତାପରେ ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ କରିକିରି ତାହିଁରେ ନଡ଼ିଆ କୋରାକୁ ଛାଡ଼ିଦେବେ। ତାପରେ ମୁଁ କିଛି ଫ୍ରେଶ୍ ଦହି ଦେଇଛି। ଆଉ ଆପଣମାନେ ବି ବନେଇଲେ ଫ୍ରେଶ୍ ଦହି ଦେବେ, ଆଉ ଖଟା ଦହି ଦେବେନି। କାହିଁକିନା ଏମିତିରେ ଆମ୍ବୁଲ ତ ଖଟା ରହୁଛି, ଆଉ ଆପଣମାନେ ଯଦି ଖଟା ଦହି ଦେବେ ତାହେଲେ ଆମ୍ବୁଲ ରାଇଟା ପୁରା ଖଟା ହେଇଯିବ, ମାନେ ଜମା ବି ଟେଷ୍ଟି ଲାଗିବନି। ସେଥିପାଇଁ ହେଲେ ଫ୍ରେଶ୍ ଦହି ଆଣିକିରି ଆପଣମାନେ ଦେବେ। ଦେଖନ୍ତୁ ମୋ ଆମ୍ବୁଲ ରାଇଟା କେମିତି ହେଇଛି, ଦେଖିବାକୁ ସୁନ୍ଦର ଲାଗୁଛି ନା? ତ ଆପଣମାନେ ବି ଏମିତି ବନାନ୍ତୁ। ଆଉ ଆପଣମାନେ ନହେଲେ କେମିତି ବନାଉଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ୍ବୁଲ ରାଇ ଗୋଟେ ବଢ଼ିଆକିରି ଛୁଙ୍କ ଦେବା। ଆଉ ଛୁଙ୍କ ପାଇଁ ମୁଁ ନେଇଛି 1 କପ୍ ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ 5 ଫୁଟଣ ଆଉ ତାହିଁରେ ଶୁଖିଲା ଲଙ୍କା 2ଟାକୁ ଦେଇଛି। ଆପଣମାନେ ଚାହିଁଲେ ଅଧିକା ମାତ୍ରାରେ ବି ଦେଇପାରିବେ, କିନ୍ତୁ ମୁଁ 2ଟା ଶୁଖିଲା ଲଙ୍କାକୁ ତାକୁ 4 ଫାଳ କରିକି ଦେଇଦେଇଛି। ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜି ହେଲା ମାତ୍ର ତାକୁ ଭାଜିବେ। ଭାଜି ହେଇଗଲା ପରେ କ'ଣ ନା, ଆପଣ ଯେତେବେଳେ ଆମ୍ବୁଲ ରାଇକି ଦେବେ ନା, ତା'ର କଲର୍ଟା ଆଉ ତା'ର ସ୍ୱାଦଟା ବହୁତ ବଢ଼ିଆ ଆସେ। ତାପରେ ମୁଁ ଭୃଷଙ୍ଗ ପତ୍ର ଦେଇଦେଲି। ଭୃଷଙ୍ଗ ପତ୍ରକୁ ମଧ୍ୟ ଟିକେ ଏପଟ ସେପଟ କରି ଭାଜିଦେଲି। ଆଉ ଯେତେବେଳେ ମୋର ଫୁଟଣଟା ଯେତେବେଳେ ମୋର ଭାଜି ହେଇଗଲା, ମୁଁ କ'ଣ କଲି, ତାକୁ 2 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେଇଦେଲି। କାହିଁକିନା ଗରମ ଗରମ ଯଦି ଆମେ ଆମ୍ବୁଲ ରାଇରେ ଯଦି ଗରମ ଛୁଙ୍କଟା ଦେଇଦେବା ତାହେଲେ ତାହିଁରେ ଦହି ପଡ଼ିଛି, ମାନେ ଦହିଟା ଛିଣ୍ଡିଯିବ। ଦହିଟା ଛିଣ୍ଡିଲେ ଜମା ବି ଭଲ ଲାଗିବନି। ତ ସେଥିପାଇଁ ମୁଁ 2 ମିନିଟ୍ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ସାଙ୍ଗମାନେ, ଆପଣଙ୍କ ଘରେ ଆପଣମାନେ କେମିତି ଆମ୍ବୁଲ ରାଇ ବନାଉଛନ୍ତି ମୋତେ ତାହା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତାପରେ ଦେଖନ୍ତୁ ମୋର ଆମ୍ବୁଲ ରାଇ ପୁରା ପରଫେକ୍ଟ ଭାବରେ ହେଇଗଲା। ଆଉ କେମିତି ଲାଗୁଛି ମୋ ରେସିପି ଆପଣମାନେ ମୋତେ କହିବେ। ଆଉ ସେଥିପାଇଁ ବୋଲି ମୋର ଆମ୍ବୁଲ ରାଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ତାହା ବି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।